ଝାରସୁଗୁଡ଼ାର ପୋଷ୍ଟ ଅଫିସ୍ ଯେଉଁ ମୁଖ୍ୟ ଡାକ୍ତର ମୁଖ୍ୟ ଡାକଘର, ଇଏ ଓଡ଼ିଶାର ସର୍ବପୁରାତନ ଡାକଘର 1895 ମସିହାର, ଏବଂ ତା ସାଙ୍ଗରେ ଝାରସୁଗୁଡ଼ା ଜିଲ୍ଲାର ସମସ୍ତଙ୍କର ଭାବଗତ ସମ୍ପର୍କ ରହିଛି। ଗତ 2 ଦିନ ତଳେ ମୁଁ ଦିଲ୍ଲୀ ଯାଇ ଓଡ଼ିଶାର ବରପୁତ୍ର ତଥା ଇଏ ଝାରସୁଗୁଡ଼ା ଅଞ୍ଚଳର ଦେବଗଡ଼ର ପୂର୍ବତନ ସାଂସଦ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅନୁରୋଧ କରିଥିଲି ଯେ ଏହି ଡାକଘରର ଯେଉଁ ପୁରାତନ ବିଲ୍ଡିଂକୁ ହେରିଟେଜ୍ ବିଲ୍ଡିଂ ଘୋଷଣା କରାଯାଉ, ସେଥିପାଇଁ ତାଙ୍କୁ ନିବେଦନ କରିଥିଲି ଏବଂ ମୁଁ ତାଙ୍କୁ ଆନ୍ତରିକତା କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ସିଏ ତାକୁ ସହୃଦତାର ସହିତ ଗ୍ରହଣ କରି ଭାରତ ସରକାରଙ୍କର ମନ୍ତ୍ରୀ IT ଏବଂ କମ୍ୟୁନିକେସନ୍ ବିଭାଗର ଅଶ୍ୱିନୀ ବୈଷ୍ଣବଙ୍କୁ ସେ ପତ୍ର ମାଧ୍ୟମରେ ତାଙ୍କୁ ଜଣାଇଛନ୍ତି ଏବଂ ତାକୁ ଗୋଟେ ହେରିଟେଜ୍ ବିଲ୍ଡିଂ କରିବା ପାଇଁ ଅନୁରୋଧ କରିଛନ୍ତି। ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେବି, ସେ ଝାରସୁଡ଼ା ବାସୀଙ୍କୁ ଜଣ ଜଣ କରି ତାଙ୍କର ପରିଚୟ ଅଛି ଏବଂ ସେ ଝାରସୁଡ଼ାକୁ ଦେଖିଛନ୍ତି। ସେ ଯେତେବେଳେ ସାଂସଦ ଥିଲେ ଦେବଗଡ଼ର, ସେ ସମୟରୁ ତାଙ୍କର ଝାରସୁଡ଼ା ସଙ୍ଗେ ତାଙ୍କର ସମ୍ପର୍କ, ଆଉ ଆମର ଯେଉଁ ପୋଷ୍ଟ ଅଫିସ୍ ଅଛି ମୋ ପଛ ପାଖେ ଯାହା ଦେଖାଯାଉଛି, ଏ 126 ବର୍ଷର ପୁରୁଣା ଧରୋହର, ଝାରସୁଡ଼ାର ଧରୋହର, ଇଂରେଜ ସମୟରୁ ଏଇଟା କରାହେଇଛି। ଏଇ ପୋଷ୍ଟ ଅଫିସ୍ କୁ ଆମେ ଯେଉଁ ଧର୍ମେନ୍ଦ୍ର ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଲେଖିଛନ୍ତି ଆମର ରେଳମନ୍ତ୍ରୀଙ୍କୁ ଚିଠି, ସେତେବି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏହାଦ୍ୱାରା ଆମେ ଝାରସୁଡ଼ାବାସୀଙ୍କ ତରଫରୁ, ଝାରସୁଡ଼ାର ସାଧାରଣ ଲୋକଙ୍କ ତରଫରୁ ତାଙ୍କୁ ଆଉ ଥରେ ବି ମୁଁ ଧନ୍ୟବାଦ ଦେଉଛି।